ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ହାତର ଯତ୍ନ କିପରି ନେବା ସେ ବିଷୟରେ କେତୋଟି ଟିପ୍ସ ଜାଣିବା। ତେବେ ଚାଲନ୍ତୁ। 1 ନମ୍ବର, ଯଦି ହାତ ଧୋଇବା ବେଳେ ସାବୁନରେ ଏଲାର୍ଜି ହୋଇ କୁଣ୍ଡେଇ ହେଉଥାଏ, ତେବେ ହାତରେ ଲେମ୍ବୁ ରସ ନେଇ ଘଷି ଦିଅନ୍ତୁ, ଆରାମ ମିଳିବ। 2 ନମ୍ବର, ହାତର ସ୍କିନ୍ ଯଦି ଡ୍ରାଏ ହେଉଥାଏ, ତେବେ ଜଡ଼ା ତେଲ ଓ ଚିନି ମିଶାଇ ଫେଣ୍ଟି ଗୋଟିଏ ମିଶ୍ରଣ ପ୍ରସ୍ତୁତ କରନ୍ତୁ ଓ ସେହି ମିଶ୍ରଣକୁ ହାତରେ ଲଗାଇ ମାଲିସ କରିଦିଅନ୍ତୁ ଓ କିଛି ସମୟ ପରେ ଧୋଇ ଦିଅନ୍ତୁ। ଦେଖିବେ ହାତ ଚିକ୍କଣ ହେବ। 3 ନମ୍ବର, ହାତ ପାପୁଲି ଫାଟୁଥିଲେ ଉଷୁମ ପାଣିରେ ଲୁଣ ପକାଇ ହାତ ପାପୁଲିକୁ ବୁଡ଼ାଇ ରଖନ୍ତୁ। ପରେ ପୋଛି ଦେଇ ନଡ଼ିଆ ତେଲ ଲଗାଇ ମାଲିସ କରନ୍ତୁ, ପାପୁଲି ଚିକ୍କଣ ହେବ। 4 ନମ୍ବର, ଲେମ୍ବୁ ରସ ଓ ବାଦାମ ତେଲ ମିଶାଇ ହାତ କହୁଣୀରେ ମାଲିସ କରନ୍ତୁ। କହୁଣୀର କଳା ଦାଗ ଓ ଖଦଡ଼ା ଅଂଶ ଚିକ୍କଣ ହୋଇଯିବ ଓ କହୁଣୀ ସୁନ୍ଦର ଦେଖାଯିବ। 5 ନମ୍ବର, ରୋଷେଇ କଲାବେଳେ ହାତରେ ନିଆଁ ଲାଗି ପୋଡ଼ିଯାଏ, ତେବେ ସେହି ଜାଗାରେ ତୁଳସୀ ପତ୍ର ରସକୁ ବାଟି ଲଗାଇ ଦିଅନ୍ତୁ, ଆରାମ ମିଳିବ। 6 ନମ୍ବର, ହାତ ଯଦି ହାଲକା ପୋଡ଼ିଥାଏ, ତେବେ ସେଥିରେ ଆଳୁକୁ ବାଟି ସେହି ସ୍ଥାନରେ ଲଗାଇ ପାରିବେ, ନଚେତ୍ ଏଲୋଭେରାର ଧଳା ଅଂଶ ମଧ୍ୟ ଲଗାଇ ପାରିବେ। 7 ନମ୍ବର, ହାତ ପାପୁଲି ଫାଟୁଥିଲେ ସେହି ଜାଗାରେ ପାଚିଲା କଦଳୀକୁ ଚକଟି ପେଷ୍ଟ ତିଆରି କରନ୍ତୁ। ତାପରେ ସେହି ପେଷ୍ଟକୁ ହାତ ପାପୁଲିରେ ଲଗାଇ ଦିଅନ୍ତୁ ଓ କିଛି ସମୟ ପରେ ଧୋଇ ଦେବେ। ଦେଖିବେ ହାତ ପାପୁଲି ନରମ ଲାଗିବ। 8 ନମ୍ବର, ହାତର ପାପୁଲିରେ ପରିବା କାଟିଲା ପରେ ଯେଉଁ ଦାଗ ରହେ, ତାହାକୁ ଛଡ଼ାଇବା ପାଇଁ କଞ୍ଚା ଆଳୁକୁ କାଟି ହାତରେ ଘଷିଲେ ଦାଗ ଛାଡ଼ିଯିବ ଓ ସଫା ମଧ୍ୟ ହୋଇଯିବ। 9 ନମ୍ବର, ହାତରୁ କିରୋସିନ ଗନ୍ଧ ଛଡ଼ାଇବାକୁ ହେଲେ 1 ଚାମଚ ଦହି କିମ୍ବା ଲହୁଣୀ 2 ଚାମଚ 2 ମିନିଟ୍ ପର୍ଯ୍ୟନ୍ତ ଘଷନ୍ତୁ। ତାପରେ ସାବୁନରେ ହାତ ଧୋଇ ଦିଅନ୍ତୁ। ଦେଖିବେ କିରୋସିନ ଗନ୍ଧ ରହିବ ନାହିଁ। ଏହି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।